ନମସ୍କାର ସାଙ୍ଗମାନେ, ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟପିକ୍ରେ ମୁଁ କଥା ହେଉଛି। ତ ମୁଁ ଘିଅ କଲାବେଳେ କେଉଁ କେଉଁ ପ୍ରୋସେସ୍ ଆଉ କେଉଁ ଟିପ୍ସ ଫଲୋ କରେ, ତାହା ମୁଁ ଏ ବିଷୟରେ କହିଛି। ଆଉ ଯଦି କିଛି ଟିପ୍ସ ରହିଯାଏ, ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେତିକି ମୋ ଭୁଲରୁ ଶିଖିଛି, ତାହା ଆପଣଙ୍କୁ ଜଣାଉଛି। ତ ଦେଖନ୍ତୁ ଭିଡ଼ିଓ, ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ଏବେ। ତ ଫାଷ୍ଟ ମୁଁ ଗୋଟେ ଅମୁଲ କମ୍ପାନୀର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯାଇଛି, କାହିଁକି ନା ବାଲେଶ୍ୱର କେବଳ ଏଇ ଗୋଟେ କମ୍ପାନୀର ହିଁ ଫୁଲ୍ ଫ୍ୟାଟ୍ ମିଲ୍କ ମିଳେ। ସେଥିପାଇଁ ମୁଁ ଅମୁଲ କମ୍ପାନୀର 500 ଏମ୍ ଏଲ୍ କ୍ଷୀର ନେଇଯାଇଛି ଆଉ ସେଥିରେ ପାଖାପାଖି 150 ଏମ୍ ଏଲ୍ ପାଣି ମିଶେଇ ଦେଇ ତାକୁ ଫୁଟିବାକୁ ଛାଡ଼ିଦେଲି। ଏଇଠି ଆରମ୍ଭ ଆମର ପ୍ରଥମ ଟିପ୍ସ। ଠିକ୍ ଯେତେବେଳେ କ୍ଷୀରରେ ବବଲ୍ସ ଆସେ, ମୁଁ ଗୋଟିଏ ଚାମଚ ସାହାଯ୍ୟରେ ତାକୁ 2ରୁ 3 ମିନିଟ୍ ଯାଏ ଗୋଳି ଦିଏ। ତାପରେ କ୍ଷୀରକୁ ସିମ୍ ଆଞ୍ଚରେ 10 ମିନିଟ୍ ଫୁଟି ନିଏ। ତାପରେ ଆମର 2 ନମ୍ବର ଟିପ୍ସ। ଗ୍ୟାସକୁ ବନ୍ଦ କରିବା ପୂର୍ବରୁ ମୁଁ 2-3 ଥର ଆଞ୍ଚକୁ ବଢାଏ ଓ କମାଏ ଆଉ ତାପରେ ବନ୍ଦ କରିଦିଏ, ଯାହା ଫଳରେ ବହୁତ ଗୁଡେ ବବଲ୍ସ ଉପରକୁ ଉଠିଯାଏ। ଏଇଠି ଆମର 3 ନମ୍ବର ଟିପ୍ସ। ଗରମ କ୍ଷୀରରେ କେବେ ବି ବନ୍ଦ ଢାଙ୍କୁଣି ଦିଏ ନାହିଁ। ଗରମ କ୍ଷୀରକୁ ଫାଷ୍ଟ 10 ମିନିଟ୍ ଫାଙ୍କା ଛାଡ଼ି ଦିଏ, ତାପରେ ଏମିତି ଜାଲି ଢାଙ୍କୁଣି ଢାଙ୍କି ଦିଏ। ତାପରେ କ୍ଷୀର ପୁରା ଥଣ୍ଡା ହେଲା ପରେ ତାକୁ ଫ୍ରିଜ ରେ 3ରୁ 4 ଘଣ୍ଟା ପାଇଁ ରଖିଦିଏ। ତାପରେ କ୍ଷୀରରୁ ସରକୁ ବାହାର କରି ଷ୍ଟୋର କରିନିଏ। ସେଇ ସରକୁ ମଧ୍ୟ ଫ୍ରିଜ ରେ ରଖେ। ଏମିତି ପାଖାପାଖି ମାସେ ଷ୍ଟୋର କରିଥିଲି ସରକୁ ଆଉ ଆଜି ଘିଅ କାଢିବି ବୋଲି ସବୁ ସରକୁ କାଢି ଆଣିଲି। ଏଇଠି ଆରମ୍ଭ ଆମର 4 ନମ୍ବର ଟିପ୍ସ। ଏକାଥରକେ ବହୁତ ସାରା ସରକୁ ଗ୍ରାଇଣ୍ଡିଂ ନ କରିକି ଅଳ୍ପ ଅଳ୍ପ ଗ୍ରାଇଣ୍ଡିଂ କରିଥିଲି। ମୁଁ ଏତିକି ସରକୁ ତିନି ଥର କରିଥିଲି। ତାପରେ 5 ନମ୍ବର ଟିପ୍ସ। କିଛି ସର ନେଲା ପରେ ଏକାଥରେ ବହୁତ ପାଣି ଦେଇନଥିଲି। ଅଳ୍ପ ପାଣି ଆଉ ଗୋଟେରୁ ଦୁଇଟା ଆଇସ୍ କ୍ୟୁବ୍ ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଂ କରିଦେଇଥିଲି। ମୁଁ ଯେତେବେଳେ ଫାଷ୍ଟ ଘିଅ କାଢିଥିଲି, ତ ମୋର ଏଇଠି ପ୍ରଥମ ଭୁଲ ହେଇଥିଲା, ଯୋଉଥିରେ କି ମୁଁ ବହୁତ ସାରା ପାଣି ଆଉ ଆଇସ୍ କ୍ୟୁବ୍ ଦେଇ ଦେଇଥିଲି ବୋଲି ମୋର ଘି ସର ଗୁଡିକ ସବୁ ତଳେ ପଡି ନଷ୍ଟ ହୋଇଯାଇଥିଲା। ଯେଉଁମାନେ ଫାଷ୍ଟ ବାହାର କରୁଥିବେ, ତାଙ୍କୁ ଲାଗିବ କି ସର ତ ପାଣିରେ ମିଶିଗଲା, ଏବେ ଲହୁଣୀ କେମିତି ବାହାରିବ, ଯାହା ମୁଁ ମଧ୍ୟ ଥରେ ଭାବିଥିଲି। କେହି କେହି କହିବେ କି ଏତେ ସାରା କାମ ନ କରି ସରକୁ ଗ୍ରାଇଣ୍ଡିଂ କରି ଫୁଟିଦେଲେ ଘିଅ ବାହାରିଯିବ। ହଁ, ସେଥିରେ ଘିଅ ତ ବାହାରିବ, କିନ୍ତୁ 200 ଗ୍ରାମ ଜାଗାରେ 50 ଗ୍ରାମ, ଯାହାକୁ ମୁଁ ମଧ୍ୟ ଥରେ ଦୁଇଥର ଟ୍ରାଏ କରିଛି। ତ ଏମିତି ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଉ ଆଇସ୍ ଦେଇ ପାଖାପାଖି 5ରୁ 6 ଥର ଗ୍ରାଇଣ୍ଡିଂ କଲା ପରେ ଦେଖନ୍ତୁ କେତେ ସାରା ଲହୁଣୀ ବାହାରିଗଲା। ଆଉ ଏଇଠି ଆମର 5 ନମ୍ବର ଟିପ୍ସ। ସରରୁ ସବୁ ଲହୁଣୀ ବାହାରିଛି କି ନାହିଁ, ଆମେ ଜାଣିବା କେମିତି? ଯେତେବେଳେ ଲହୁଣୀ ବାହାରିବ, ସେତେବେଳେ ଦେଖିବେ ପାପୁଲି ଆଦୌ ତେଲିଆ ହବ ନାହିଁ ଆଉ ଗ୍ରାଇଣ୍ଡର ବି ଯୋଡ଼ିବ ନାହିଁ। ଏବେ ସେମ୍ ପ୍ରୋସେସରେ ମୁଁ ସବୁ ଲହୁଣୀ ବାହାର କରିନେଲି। ତାପରେ ଗୋଟେ କଢେଇରେ ଫାଷ୍ଟ ମିଡିୟମ ଆଞ୍ଚରେ ବସେଇ ଦେଲି। ତାପରେ ଲହୁଣୀ ମେଲ୍ଟ ହେଲା ପରେ ସିମ୍ ଆଞ୍ଚରେ ତାକୁ ଫୁଟିବାକୁ ଛାଡ଼ିଦେଲି। ତାପରେ ଲହୁଣୀ ଫୁଟି ଫୁଟି ଏମିତି ଲାଲ ହୋଇଯିବ ଆଉ ଉପରକୁ ଫେଣ ବାହାରିବ। ସେତେବେଳେ ଜାଣିବା ଆମର ଘିଅ ଏବେ ରେଡି ହେଇଗଲା। ଆଉ ବେଶୀ ସମୟ ଘିଅକୁ ଫୁଟେଇଲେ ଘିଅ କଳା ପଡିଯିବ। ଏହାକୁ ଆଉ ଗୋଟେ ଜାଗାରେ ବାହାର କରି ମ୍ୟାକ୍ସିମମ୍ ଗୋଟେ ମିନିଟ ପାଇଁ ଗ୍ୟାସରେ ବସି ଦେଇଥିଲି ଆଉ ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ ମୋର କେତେ ସାରା ଘିଅ ବାହାରିଛି। ଏଇଟା ଗୋଟେ 300 ଗ୍ରାମ ଜାର ଆଉ ଏଥିରେ 250 ଗ୍ରାମ ଘିଅ ଧରେ ଆଉ ମୋର ପାଖାପାଖି 200 ଗ୍ରାମ ଘିଅ ବାହାରିଛି। ଆଉ ଦେଖନ୍ତୁ, ଗୋଟେ ହାଣ୍ଡି ଫୁଲ ଘୋଳ ଦହି ବାହାରିଛି। ଏଥିରେ ମୁଁ ଜିରା ଗୁଣ୍ଡ ଆଉ ବିଟ ଲୁଣକୁ ମିଶେଇ ଦେଇଥିଲି ଆଉ ସମସ୍ତେ ଆମେ ଗୋଟେ ଗୋଟେ ଗ୍ଲାସ ପିଇ ଦେଇଥିଲୁ। ଏବେ ତ ଘିଅ କାଢିବାର ଫୁଲ ପ୍ରୋସେସ ଆପଣମାନେ ଦେଖିଲେ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।